ପରୀକ୍ଷା ପାଖେଇ ଆସିଲାଣି, ପାଠ ପଢ଼ିବା କେମିତି? କ'ଣ କରୁଛ ନା, ତମେ ପାଞ୍ଚ ଛଅଟା ବହି ଏକାଥରକେ ପଢ଼ିବା ପାଇଁ ଚେଷ୍ଟା କରୁଛ। ତମେ ଏକାଥରକେ ଚାହୁଁଛ କି ମୋର ଇଂଲିଶ ହେଇଯାଉ, ମ୍ୟାଥ୍ ହେଇଯାଉ, ବିଜ୍ଞାନ ହେଇଯାଉ, ସବୁକିଛି ଏକାଥରକେ ହେଇଯାଉ। ସେଇଟା କେବେ ବି ହେଇପାରିବନି। ତମେ ଯଦି ଗୋଟେ ସମୟରେ ଗୋଟେ ପାଠ ପଢ଼ିବ, ତାହେଲେ ତୁମର ପାଠ ନିଶ୍ଚିନ୍ତ ମନେ ରହିବ। ତମେ କ'ଣ କରୁଛ ନା, ଏଇନୁକା ଅଧଘଣ୍ଟେ ଇଂଲିଶ ପଢ଼ିଦେବି, ତାପରେ ଅଧଘଣ୍ଟେ ଗଣିତ ପଢ଼ିଦେବି, ଅଧଘଣ୍ଟେ ବିଜ୍ଞାନ ପଢ଼ିଦେବି। ତମେ ସେମିତି କଲେ କେବେ ବି ସଫଳତା ହାସଲ କରିପାରିବ। ଗୋଟେ କାହାଣୀ କହୁଛି, ତମେ ଶୁଣ। ଗୋଟେ ପିଲା କ'ଣ କଲା ନା, ପାଣି ତାଙ୍କ ଘରେ ନଥିଲା। ସେ ପାଣି ପାଇଁ ଗାତ ଖୋଳିଲା। ଏଠାରେ ଗାତ ଖୋଳିଲା, 2-3 କିଲୋମିଟର ଖୋଳିଲା, ପାଣି ମିଳିଲାନି। ତେଣୁକରି ସେ ଆଉ ଗୋଟେ ଜାଗାକୁ ଗାତ ଖୋଳିଲା। ତାପରେ ସେଠି ବି 3-4 କିଲୋମିଟର ଖୋଳିଲା, ଆଉ ତାପରେ ଗାତ ଖୋଳିଲାନି। ତାପରେ ଆଉ ଗୋଟେ ଜାଗାକୁ ଗଲା, ସେଠି ବି 7-8 କିଲୋମିଟର ଖୋଳିଲା, ଆଉ ତାପରେ ଖୋଳିଲାନି। ସେମିତି କରି କରି ସେ 10 ଜାଗାରେ ଗାତ ଖୋଳିଲା, କିନ୍ତୁ କେଉଁଠି ବି ତାକୁ ପାଣି ମିଳିଲାନି। କ'ଣ ପାଇଁ ତାକୁ ପାଣି ମିଳିଲାନି, ତମେ ଜାଣିଛ? ସେଇ ଯେଉଁ 10 କିଲୋମିଟର କିମ୍ବା 15 କିଲୋମିଟର 10 ଜାଗାରେ ଖୋଳିଲା ନା, ଯଦି ଗୋଟେ ଜାଗାରେ ସେ 100 କିଲୋମିଟର ଗାତ ଖୋଳିଥାନ୍ତା ନା, ତାହେଲେ ତାକୁ ପାଣି ନିଶ୍ଚିନ୍ତ ମିଳିଥାନ୍ତା। ସେମିତି ତମେ କ'ଣ କରୁଛ ନା, ତମେ ଚାହୁଁଛ କି ମୋର ଗୋଟେ ଦିନରେ ସବୁ ହେଇଯାଉ। ମୋର ଖାଲି ଯେଉଁ ମୋବାଇଲ ଯୁଗ ହେଇଗଲା ନା, ସେଇ ମୋବାଇଲ ଯୁଗରେ ପିଲାମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ମୋତେ ସାଙ୍ଗେ ସାଙ୍ଗେ ଏଇ ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ଏଇ ଜିନିଷ ଦରକାର। ସେଇଟା କେବେ ବି ହେବନି। ତମେ ସାଙ୍ଗେ ସାଙ୍ଗେ କେବେ ବି ଟପର ବନିପାରିବନି। ତମେ ଗୋଟେ ଦିନରେ ଟପର କେବେ ବି ହେଇପାରିବନି। ତା ପାଇଁ ପାଠ ପଢ଼ିବାକୁ ପଡ଼ିବ, ତା ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ତା ପାଇଁ ଲେଖିବାକୁ ପଡ଼ିବ, ତା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ଯଦି ତମେ ଏହା କରିବା ପାଇଁ ରାଜି ଅଛ, ତାହେଲେ ତମେ ନିଶ୍ଚିନ୍ତ ଟପର ବନିପାରିବ। ଦେଖ, ଯେତେବେଳେ ଆମେ ଛୋଟବେଳେ ଥିଲେ ନା, ସେତେବେଳେ ଆମେ ଚାଲିବା ବି ଶିଖିନଥିଲେ। ଆମେ ବାରମ୍ବାର ପଡ଼ୁଥିଲେ ଆଉ ବାରମ୍ବାର ପୁଣି ଉଠୁଥିଲେ, ପୁଣି ଚାଲିବା ପାଇଁ ଟ୍ରାଏ କରୁଥିଲେ। ସେମିତି ଆମକୁ କରିବାର ଅଛି। ଆମକୁ ଗୋଟେ ଥରରେ କେଉଁ ଲଙ୍ଗ କ୍ୱେଶ୍ଚିନ୍ ମନେ ରହୁନି କି ପାଠ ଗୋଟେ ଥରରେ ମନେ ରହୁନି କି ସୂତ୍ର ମନେ ରହୁନି ଗୋଟେ ଥରରେ। ଆମେ ତାକୁ 10 ଥର ଟ୍ରାଏ କରିବା, 20 ଥର ଟ୍ରାଏ କରିବା। ଯେତେ ପର୍ଯ୍ୟନ୍ତ ସେ ସୂତ୍ର ନ ହେଇଛି ନା, ସେତେ ପର୍ଯ୍ୟନ୍ତ ଆମେ ସେ ସୂତ୍ରକୁ ଘୋଷିବା। ଯେତେ ପର୍ଯ୍ୟନ୍ତ ଆମର ସେଇ ଲଙ୍ଗ କ୍ୱେଶ୍ଚିନ୍ ମନେ ରହିନି, ସେତେ ପର୍ଯ୍ୟନ୍ତ ସେ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଘୋଷିବା। ସେତିକି ନିଜ ଭିତରେ ଧୈର୍ଯ୍ୟ ଥିବା ଦରକାର। ତମେ ଯଦି ଟପର ବନିବା ପାଇଁ ଚାହୁଁଛ, ତାହେଲେ ତମେ ଯଦି ପାଠ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ ପାଠ ପଢ଼ିବାକୁ ପଡ଼ିବ। ଧୈର୍ଯ୍ୟ ସହିତ ତମେ ପାଠ ପଢ଼ିବାକୁ ପଡ଼ିବ। ଆମର ମାଇଣ୍ଡ ସେଟ୍ କ୍ଲିଅର କରିବାର ଅଛି କି ଆମେ ନିଜେ ଟପର ବନିପାରିବା, ଆମେ ଜିରୋରୁ ହିରୋ ବନିପାରିବା। ସେମିତି ତମେ ଯଦି ଟପର ବନିବା ପାଇଁ ଚାହୁଁଛ, ତାହେଲେ ଆଜି କମେଣ୍ଟରେ ନିଜେ ଲେଖ, "ଭାଇ, ମୁଁ କରିପାରିବି, ମୁଁ ଜିରୋରୁ ହିରୋ ହେଇପାରିବି।" ଯେତେ ପର୍ଯ୍ୟନ୍ତ ତମେ ନିଜକୁ ନିଜେ କହିବନି କି ମୁଁ ଜଣେ ଟପର ବୋଲି, ତାହେଲେ ତମେ କେବେ ବି ଟପର ହେଇପାରିବନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ତମକୁ ଭିଡ଼ିଓରୁ କିଛି ବି ଟିକେ ଶିଖିବାକୁ ମିଳିଛି, ତାହେଲେ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ଜଗନ୍ନାଥ।